আমার খাଇବା ରୋଷେଇ ରେଡି ହେଇଗଲା ଆମେ ବର୍ତ୍ତମାନ ଖାଇବୁ ଆସନ୍ତୁ ଆମେ ଆମ ସହିତ ଖାଇବା କଣ ଖାଇବା କଣ ହେଇଛି ଖାଇବାକୁ ତମେ କଣ ଆଣିଛ ମୁଁ ହଷ୍ଟେଲ ଗରିବ ହଷ୍ଟେଲ ମୁଁ ଆଣିଛି ଅଣ୍ଡା ଗୋଟେ ଆଉ କଣ ଆଣିଛ ଆଉ ଅଣ୍ଡା ଭାତ ଅନେଇ କୋଉଠି କ୍ୟାମେରା ଅନେଇ କୋଉଠି ଗରିବ ଅନୁଷ୍ଠାନ ଭାଇ ଆମର ହଷ୍ଟେଲରେ ରହୁଛି କଣ କରିବି ଗୋଟେ ଅଣ୍ଡା ନେଇକି ଆଇଛି ଆଜି କଣ ଆମର କଣ ହେଇଛି ଆମର ଆଜି ମାଛ ହେଇଛି ବାହାଲ ମାଛ ହେଇଛି ବାହାଲ ମାଛ ଖାଇବା ଭାତ ଟାଣ ହେଇଯାଇଛି କଣ ହେଇଛି ତରକାରୀ ବିଷୟ ମାଛ ବାହାଲ ମାଛ ତରକାରୀର ଟେଷ୍ଟ କଣ ହେଇଛି ତରକାରୀ ଟେଷ୍ଟ ଭଲ ଅଛି ଜବରଦସ୍ତ ଅଛି ହଁ କଡ଼ାରେ କଣ ଫୁଲ୍ ଥିଲା କଡ଼ା କଣ ସରିଗଲାଣି ଆଉ କଣ ଭାଇ କହୁନା ଆଜି କଣ ହେଇଛି ତରକାରୀ କଣ ଭାଇ କିଛି କହୁନାହାନ୍ତି ଲୁଚି ଲୁଚିଆ ଖାଇଦେଲେ ଆଉ ଭଲ ହେଇଛି ଭାଇ ରୋଷେଇ କରୁଛନ୍ତି ତ ସେଥିପାଇଁ ଆଜି କିଛି କହୁନାହାନ୍ତି ସେଥିପାଇଁ ଚୁପଚାପ ଖାଇଦେଉଛୁ ଭଲ ହେଇଛି ଏବେ ଆମେ ଖାଇବା ବର୍ତ୍ତମାନ ଖାଇବା ରେଡି ବର୍ତ୍ତମାନ ଖାଇବା ବଢ଼ା ହେଇଗଲା ଖାଇବା ମୋ ହୃଦୟ କିଛି କହିଲା ତୋ ହୃଦୟ କିଛି ଶୁଣିଲା ମୋ ହୃଦୟ କିଛି କହିଲା ତୋ ହୃଦୟ କିଛି ଶୁଣିଲା ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା ଧୀରେ ଧୀରେ ପ୍ରେମ ହେଲା ଭାତ ଖାଇଲେ ଖାଇଲେ କଣ ଖାଇବ ନା ଭାତ ଦୁଇଟା ଆଗକୁ ବସେଇଦେବା ବସେଇଦେବା କହୁନା ଇନଷ୍ଟା ମାରିବା ପାଇଁ ଟାଇମ୍ ପଡ଼ିଲାଣି ଆଚ୍ଛା ଆଉ ଇଏ ତା ଭାଇ ତାର ଏତେ ଫୋନ୍ ଦେଖିବା ପାଇଁ ନିଶା କିନ୍ତୁ ଖାଇବା ଛାଡ଼ିଦେଇ ଯାଇକି ଶୋଇ ଫୋନ୍ ଦେଖିଲେ କଣ କରିବ ଫୋନ୍ ଖାଇବା ଆଜି ମାଛ ଆହୁରି ଏତେ ଅଛି ଛାଡ଼ିଦେଇ ପଳେଇଲେ ଯାଇକି ବସିଛନ୍ତି ସେପଟେ ଆଉ ଖାଇବା ସରିଲା ବର୍ତ୍ତମାନ ବସିଛୁ ଶୋଇବା ପାଇଁ ପ୍ଲାନିଂ ଚାଲିଛି ବିଛଣା ହବ ବର୍ତ୍ତମାନ ଶୋଇବୁ ଦେଖିବା ଲାଷ୍ଟ